Hi guys. Hi baby. Hi. Hi କହୁନୁ। ଆମ ମା ଝିଅଙ୍କ ଦେହ ଭଲ ନାହିଁ, ବହୁତ ପୁରା ଦେହ ପୁରା ବହୁତ ଖରାପ। ମା ଝିଅଙ୍କ ଦେହ ଭଲ ନାହିଁ, ମୋ ଦେହ କ'ଣ ହେଉଛି ଏଇଥିରେ ଇଏ ଗୋଟେ ଛୁଆ ମୋତେ ରଖେଇ ବସେଇ ଦେଉନି, ଆଉ ସେବା କରି କରି ମୋ ଦିନ ଯାଉଛି। କହୁନି ଯେ ମୋ ମାଆଟା ଦେହ ଭଲ ନାହିଁ, ମୁଁ ଟିକେ ଦୁଷ୍ଟାମି ନ ହୁଏ, ବହୁତ ରୋଲ୍ କରୁଛି। ଏଠିକାର ବାଙ୍ଗାଲୋରର ମୌସୁମୀ ବହୁତ ଖରାପ, ବାଙ୍ଗାଲୋରର ମୌସୁମୀ ବହୁତ ଖରାପ। ସବୁବେଳେ ବର୍ଷା ଉଠେଇକିନା ପୁରା ଯେମିତି ଥଣ୍ଡାଳିଆ ପାଗ କରୁଛି। ନାଚୁଛି ଗୋଡ଼ ଉପରେ, ମୋ ଦେହ ହାତ ଦର୍ଜ, ଭଲ ଲାଗୁନି ମୋତେ। ରହ ଟିକେ, ବହୁତ ବଦମାସ, ଆକୁ ଚଳିବା ବହୁତ ମୁସ୍କିଲ। ସକାଳୁ କେତେ ମାଡ଼ ଖାଇଲା ଛାତକୁ।